ହାଏ ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା ରେଡ଼ିମେଡ୍ ଗୋଲାପ ଜାମୁନ। ମୁଁ ଏଠି ଗୋଟେ ପାଉଡ଼ରରୁ ଅଧା ନେଇଛି। ତାକୁ ଭଲ ଭାବରେ ହାତରେ ମିକ୍ସ କରିବା, ଯେପରି ବିଣ୍ଡା ନ ରହିବ। ସେଥିରେ ପାଣି ଦେଇ ତାକୁ ଭଲ ଭାବେ ଚକଡ଼ି 15 ମିନିଟ୍ ଘୋଡ଼େଇ ରଖିଦେବା। ଚାଲନ୍ତୁ ଏବେ ଶିରା ପ୍ରସ୍ତୁତ କରିବା। ମୁଁ ଯେତିକି କ୍ୱାଣ୍ଟିଟିର ଚିନି ନେଇଛି, ସେତିକି ପାଣି ନେଇଛି। ଟିକେ ଫୁଟିଗଲା ପରେ ସେଥିରେ ଗୁଜୁରାତି ପକାଇ ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଶିରାକୁ ପତଳା କରିବା, ବେଶୀ ବହଳିଆ କରିବାନି। ଶିରାଟା ଯେମିତି ଏହିପରି ଭାବରେ ଦେଖାଯାଉଥିବ। ଚାଲନ୍ତୁ ଗୋଲାପ ଜାମୁନ ବଲ୍ସ ଏହିପରି ତିଆରି କରିବା। ଏହି ଭାବରେ ସବୁ ବଲ୍ସ ଗୁଡ଼ିକୁ ମୁଁ ଏମିତି ତିଆରି କରି ରଖିଦେଇଛି। ତେଲ ଏବେ ଗରମ ହେଇ ଆସିଲାଣି। ଚାଲନ୍ତୁ ଏବେ ଗୋଲାପ ଜାମୁନ ବଲ୍ସ ଗୁଡ଼ିକୁ ଛାଣିବା। ଛାଣିଲା ବେଳେ ହାଇ ଫ୍ଲେମ୍ କରିବାନି, ଲୋ ଫ୍ଲେମ୍ରେ ହିଁ ଛାଣିବା। ଏମିତି ବ୍ରାଉନ୍ ହେବା ଯାଏଁ ଛାଣି ତେଲରୁ କାଢ଼ି ସାଙ୍ଗେ ସାଙ୍ଗେ ଶିରାରେ ପକାଇ ଦେବା। ତାକୁ ମୁଁ ଶିରାରେ 2-3 ଘଣ୍ଟା ପକାଇ ଛାଡ଼ି ଦେଇଥିଲି। ଗୋଲାପ ଜାମୁନ ଗୁଡ଼ିକ କିପରି ଭାବରେ ଫୁଲି ଯାଇଛି, ଦେଖିପାରୁଥିବେ। ହେଇଗଲା ଗୋଲାପ ଜାମୁନ।